जय जगन्नाथ। श्री जगन्नाथ महाप्रभुंकर दिव्य तत्व एवं लीलार एक कार्यक्रम प्रभु परमब्रह्म। मु आपण मानकु स्वागत करुची प्रभु परमब्रह्म कार्यक्रम को। प्रभु परमब्रह्म कार्यक्रम रे रथयात्रा अवसर रे रथ संपर्क रे सम्यक सूचना प्रदान करिवा पई आमर ए छोटिया प्रयास महाप्रभुंकर रथ खळारु सिंहद्वार। रथ खळारे विश्वकर्मा माने महाप्रभुंकर रथ निर्माण रे निजकु व्रती करिछन्ति। रथ निजकु प्रस्तुत करि बडदाण्ड रे छिडा करिछन्ति। शरीर रे जेपरि त्वक बा चमड़ा थाए रथकु दूररु चिन्हिबा पई रथर बेढ़ण कपड़ा रे प्रस्तुत करा जायछि। केउ रंगरु केउ देवतांकर बा केउ देवींकर ए रथ ताहा सूचित होइथाय से संपर्क रे आसंतु जानिबा बडदाण्ड रे बुली बुली रथ खळारु सिंहद्वार। ପରେ ଆଜି ଶ୍ରୀଜୀଉମାନେ ନବଯୌବନ ଦର୍ଶନ ଦେଉଛନ୍ତି, ଦିବ୍ୟ ଦର୍ଶନ ଦେଉଛନ୍ତି। ତେଣୁ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସିଛନ୍ତି, ଆଗତୁକ ଭକ୍ତମାନେ ଆସିଛନ୍ତି, ତାଙ୍କ ଭିତରେ ଅନେକ ବ୍ୟାକୁଳତା ରହୁଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବି କଡ଼ାକଡ଼ି କରାଯାଇଛି ଗତକାଲିର ବିହାରର ଘଟଣା ପରେ। ଏବେ ଯାହା ବି ନୀତିକାନ୍ତି ଥିଲା, ଗତକାଲି ନିଶାଦରେ କିଛିଟା ବିଳମ୍ବ ହୋଇଥିଲା ବନକଲାଗି ନୀତିରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସକାଳୁ ବାକି ନୀତିଗୁଡ଼ିକ ବିଭିନ୍ନ ସହାୟତା ସେବକମାନଙ୍କର ସହାୟତାରେ ଠିକ୍ ଚାଲିଛି। ପରିମାଣିକ ଦର୍ଶନ ପରେ ଏବେ ଯାହା ସର୍ବସାଧାରଣ ଦର୍ଶନ କରିବା କଥା ତାହା ମଧ୍ୟ ଠିକ୍ ହିସାବରେ ଚାଲୁ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନୀତିକାନ୍ତି ରହିଛି, ଦୈତାପତି ନିଯୋଗର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଠିକ୍ ହିସାବରେ ରହିବ। ଏବଂ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହିଁବି, ଚଳିତ ବର୍ଷ ଦୈତାପତି ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ସହଯୋଗ କରିବେ ବୋଲି, ତାକୁ ସେମାନେ ପ୍ରତିଶ୍ରୁତି ପାଳନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଗାମୀ ଦିନରେ କାଲି ଉଭା ଅଛି, ପରଦିନ ଶ୍ରୀ ଘୋଷଯାତ୍ରା ଅଛି। ଆମେ ଆଶା କରୁଛୁ ଯେ ଠିକ୍ ହିସାବରେ ନୀତିକାନ୍ତି ସମାହିତ ହେବ ଏବଂ ଠାକୁରମାନଙ୍କର କୃପାରୁ, ଶ୍ରୀଜୀଉମାନଙ୍କ କୃପାରୁ ସବୁ ନୀତି ନିର୍ଘଣ୍ଟ ସମାହିତ ହେବ। ଭକତ ପାଇଁ ସେ, ତେଣୁ ଭକ୍ତର ଭାବକୁ ଅନୁମୋଦନ କରି ଭଗବାନ ନିଜକୁ ପ୍ରସ୍ତୁତ କରନ୍ତି। ତେଣୁ ଯେଉଁ ଜଣାଣ ଯେଉଁ ବନ୍ଦନା ଆମେ ଗାଇଲେ ମହାପ୍ରଭୁଙ୍କ ପାଇଁ, ସେହି ଅନୁସାରେ ହିଁ ମହାପ୍ରଭୁ ନିଜକୁ ପ୍ରସ୍ତୁତ କରି ଏ ଦୁନିଆ ବା ଏ ସଂସାର ଆଗରେ ନିଜକୁ ପ୍ରତିଭାତ କରନ୍ତି। ଏଇ ଦେଖୁନାହାନ୍ତି, ନେତ୍ରୋତ୍ସବରେ ଭକ୍ତର ମନ ପୁରେ ନା, ଆଉ ଟିକିଏ ପ୍ରଭୁଙ୍କୁ ଦେଖିଥାନ୍ତି। କେଡ଼େ ସୁନ୍ଦରିଆ ଦୁଶୁଛନ୍ତି ମ, କେଡ଼େ ସୁନ୍ଦର ତେଜ ମୋ ମହାପ୍ରଭୁଙ୍କ ଠାରେ ନୂଆ କରି ଆସିଛି। ତେଣୁ ନୂଆ କରି ପ୍ରଭୁଙ୍କ ସହିତ ସାକ୍ଷାତକାର ହେବା ପାଇଁ ଭକ୍ତର ଯେଉଁ ଭାବନା, ଇଏ ଚରିତାର୍ଥ ହୁଏ ଉଭା ଯାତ୍ରାରେ। ଅଧିକନ୍ତୁ ଗୋଟିଏ ଦିନ ଯଦି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ସୁଯୋଗ ମିଳିଲା, ଏ ସୁଯୋଗ କିଏ ହାତ ଛଡ଼ା କରିବ? ତେଣୁ ଆସନ୍ତୁ ବୁଝିବା ଏ ଉଭା ଯାତ୍ରା କ'ଣ, କେମିତି ହୁଏ ଆଉ କିପରି ହୁଏ। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ ଜୟ ଜଗନ୍ନାଥ। ଉଭା ଯାତ୍ରା କେତେବେଳେ ହୁଏ, କେମିତି ହୁଏ? ଆପଣମାନଙ୍କୁ ଯେମିତି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଅଣସର ପନ୍ଦର ଦିନ ଗଣା ହେବା ପରେ, ପନ୍ଦର ଦିନଟି ଯଦି ଅମାବାସ୍ୟା ପଡ଼େ ତାହେଲେ ପ୍ରତିପଦ ଗୋଟିଏ ଦିନ ବଳିଯାଏ ଦ୍ୱିତୀୟ ରଥଯାତ୍ରା ପୂର୍ବରୁ। ଏଇ ପ୍ରତିପଦା ଦିନଟି ହୁଏ ଉଭା ଯାତ୍ରା। ଏଇ ପ୍ରତିପଦା ଦିନ ଯଦି ଉଭା ଯାତ୍ରା ହୁଅନ୍ତି, ଏ ଉଭା ଯାତ୍ରାଟି କ'ଣ ନା, ଆଗରୁ ଆମେ ଆଲୋଚନା କରିଛେ ନେତ୍ରୋତ୍ସବ ସରିଛି ପ୍ରଭୁଙ୍କର, ମହାପ୍ରଭୁ ସେଇ ଅଣସର ପିଣ୍ଡିରେ ଥାଇ ଉଭା ଯାତ୍ରା ବା ପ୍ରକାଶ ଯାତ୍ରା ବୋଲି ତାକୁ କୁହାଯାଏ ମହାପ୍ରଭୁଙ୍କର ହୁଏ। ଏହି ଦିନ ପ୍ରତିପଦା ଦିନ ଯେଉଁ ଆଜ୍ଞାମାଳ ରଥକୁ ଆଣିବା ପାଇଁ ପଠାଯାଏ, ପୂଜାପଣ୍ଡା ସେବକ ଆଜ୍ଞାମାଳ ପଠାନ୍ତି, ରଥର ଦକ୍ଷିଣ ମୋଡ଼ ହେବ। ରଥ ରଥ ଖଳାରେ ଥାନ୍ତି, ସିଏ ପୁଣି ସିଂହଦ୍ୱାରକୁ ଆସିଲେ ତ ପ୍ରଭୁ ବିଜେ କରିବେ ରଥରେ, ତେଣୁ ରଥକୁ ଦକ୍ଷିଣ ମୋଡ଼ କରି ଅଣାଯାଏ। ଏଇ ଆଜ୍ଞାମାଳ ପାଇବା ପରେ ପୁଣି ରଥରେ ତ ସବୁ ରଥ ପ୍ରତିଷ୍ଠା ହୋଇନଥାଏ, ରଥ ତିଆରି ହୋଇକି କେବଳ ଥାଏ, ସବୁ କାର୍ଯ୍ୟରେ ପ୍ରଭୁ ବିଜେ କରିବା ପୂର୍ବରୁ ସମସ୍ତ କାର୍ଯ୍ୟ ଯେମିତି ସଂସ୍କାରିତ ପ୍ରତିଷ୍ଠିତ ହୋଇଥିବ, ଯେମିତି ଆମେ ଶୁଣିଥିଲେ ପୂର୍ବ ଦିନରେ ଜଳ ଅଧିବାସିତ ସଂସ୍କାରିତ ହେଲେ ଯାଇକି ପ୍ରଭୁଙ୍କ ପାଖରେ ଲାଗି ହେବ, ଠିକ୍ ସେମିତି ରଥ ମଧ୍ୟ ପ୍ରତିଷ୍ଠିତ ସଂସ୍କାରିତ ନହେଲା ଯାଏ ଆଉ ପ୍ରଭୁ ତା ଦେହରେ ବସିବେ ନାହିଁ। ତେଣୁ ଏଥିପାଇଁ ପ୍ରତିପଦା ଦିନ ସେ ରଥକୁ ଅଣାଯାଏ
ରଥ ଖୋଳାରୁ ସିଂହଦ୍ୱାରକୁ ତିନି ବାଡ଼ରେ ତିନି ପୂଜାପଣ୍ଡା ଯେଉଁ ଆଜ୍ଞାମାଳ ଆଣିକି ଘଣ୍ଟା ଛତା ସହିତ ଆସିକି ଅର୍ପଣ କଲାପରେ ରଥ ଦକ୍ଷିଣ ମୋଡ଼ ହେଇ ସେଇ ସିଂହଦ୍ୱାର ସମ୍ମୁଖକୁ କ୍ରମରେ ପ୍ରଥମେ ନନ୍ଦିଘୋଷ ମଝିରେ ଦେବଦଳନ ଏବଂ ସେପଟକୁ ତାଳଧ୍ୱଜ ରଥ ଏଇଭଳି ରହନ୍ତି। ରହିଗଲା ପରେ ରଥରେ କଳସୀ ଲାଗି ହୁଏ ଏବଂ ରଥ ପ୍ରତିଷ୍ଠା ହେବ, ତାହା ମଧ୍ୟ ପ୍ରତିପଦା ତିଥିରେ ହେବା କଥା। ଯେଉଁ ବର୍ଷ ପ୍ରତିପଦା ଦ୍ୱିତୀୟା ଏକା ସାଙ୍ଗରେ ପଡ଼େ ସେଇ ବର୍ଷ ରଥଯାତ୍ରା ଦିନ ଏ କାର୍ଯ୍ୟ ହୁଏ। ତେଣୁ ପ୍ରତିପଦ ତିଥିରେ କଳସ ଲାଗି ହୁଏ, ଯେଉଁ କୋଠ ସୁଆଁସିଆ ସେବକ ସିଏ ସବୁ କଳସ ଆଣିଥିବେ, ସେ କଳସ ସଂସ୍କାର ହେଇଗଲା ପରେ କଳସ ଲାଗି ହେବେ ରଥ ଶୀର୍ଷରେ ଏବଂ ଦେଉଳ ପୁରୋହିତ ସେବକ ଯେଉଁମାନେ ରହିଲେ ସେମାନେ ରଥ ପ୍ରତିଷ୍ଠା କରିବେ। ରଥ ପ୍ରତିଷ୍ଠା ହୋମ ହୁଅନ୍ତି, ପ୍ରତି ରଥର ଯିଏ ରକ୍ଷକ ତାଙ୍କୁ ଆବାହନ କରିକି ହୋମ କରାଯାଏ ଏବଂ ସେଇ ପ୍ରତିଷ୍ଠା ହୋମ ସରିବା ପରେ ରଥରେ ପ୍ରତିଷ୍ଠା ଜଳ ସିଞ୍ଚିତ କରାଯାଏ। ଏବଂ ଏହି ପରିପ୍ରେକ୍ଷୀରେ ଏଠି ଯେମିତି ରଥରେ ପ୍ରତିଷ୍ଠା ଜଳ ସିଞ୍ଚନ କରାଯାଏ, ସେମିତି ଗୋଟିଏ ଶାନ୍ତି ଜଳ ମହାପ୍ରଭୁଙ୍କ ଦେହରେ ମଧ୍ୟ ସିଞ୍ଚନ କରାଯାଏ। ଏବଂ ଜ୍ୱର ସରିଗଲା, ଆପଣ ସୁସ୍ଥ ହେଲେ ଟିକିଏ ମାନେ ତାଙ୍କୁ ମଧ୍ୟ ଟିକିଏ ଶାନ୍ତ ଏବଂ ଆରାମ ଦେବା ପାଇଁ ଶାନ୍ତ ଜଳ ଶାନ୍ତି ଜଳ ମଧ୍ୟ ପ୍ରଭୁଙ୍କ ପାଖରେ ଅର୍ପିତ ହୁଅନ୍ତି। ତେବେ ଏହି ରଥ ପ୍ରତିଷ୍ଠା ଦେଉଳ ପୁରୋହିତ ସେବକମାନଙ୍କର କାର୍ଯ୍ୟ, ଯେଉଁ ସେବକମାନେ ପୁଣି ପୁଷ୍ୟାଭିଷେକରେ ମହାପ୍ରଭୁଙ୍କର ଯେତେବେଳେ ଅଭିଷେକ ହେବ ସେଠି ମଧ୍ୟ ଏହି ଦେଉଳ ପୁରୋହିତମାନଙ୍କର ସେଇ ଜଳ ଏବଂ ଘିଅ ଏକୁ ନେବାର ଅଧିକାର ରହିଛି। ଏହି ଦେଉଳ ପୁରୋହିତ ସେବକମାନେ ରଥ ପ୍ରତିଷ୍ଠା କରିସାରିବା ପରେ ସେଦିନ ଆଉ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରିବା ପରେ ପୁଣି ଚାଲିବ କ'ଣ ନା ସେନାପଟା ବାହୁଟ ଲାଗି ଇତ୍ୟାଦି, ଯେମିତି ସ୍ନାନ ଯାତ୍ରା ଦିନ ହେଇଥିଲା ପୂର୍ବଦିନ ସେମିତି ଇଏ କାର୍ଯ୍ୟ ମଧ୍ୟ ବଢ଼ିବ ଏବଂ ରଥ ପାଇଁ ପ୍ରଭୁ ପ୍ରସ୍ତୁତ ହେବେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବାହାରିବା। ମହାପ୍ରଭୁଙ୍କର କେତେ ଗୁମର କିଏ କହିପାରିବ, କିଏ ଫିଟେଇ ପାରିବ, କିଏ ବୁଝିପାରିବ, କିଏ ବୁଝେଇ ପାରିବ। ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ହେଇ ଦେଉଳ ଦୁଆର ମୁହଁରେ ଠିଆ ହେଲାଣି, ତେଣେ ମହାପ୍ରଭୁଙ୍କ ମନ ଉଚ୍ଚାଟ ହେଲାଣି, ଦେହରୁ ମଜରା ଏବେ ଏବେ ଭାଙ୍ଗିଛି, ମନଟା ଆଉ କେଉଁ ଦେଉଳ ଭିତରେ ଲାଗୁଛି। ପ୍ରଭୁ ଏଥର ଟିକିଏ ଭକତ ମେଳିଆ ହେବେ, ଭକତମାନଙ୍କ ସହ ବଡ଼ଦାଣ୍ଡରେ ଟିକିଏ ବୁଲାଚଲା କରି ନିଜସ୍ୱ ମନକୁ ହର୍ଷିତ କରିବା ସହିତ ଭକ୍ତଜନମାନଙ୍କୁ ମଧ୍ୟ ରସରେ ରସେଇବେ। ସେ ଗୋପୀ ଏବଂ ସ୍ୱୟଂ ଗୋବିନ୍ଦ ହୋଇଥିବାରୁ ନିଜର ଭାବକୁ ନିଜେ ପରିପ୍ରକାଶ କରନ୍ତି, ଗୁରୁ ଗୋପୀ ଏବଂ ଇନ୍ଦ୍ରିୟମାନଙ୍କର ସୁନ୍ଦର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ସେହି ଗୋପାଳ ପୁଣି ଆମ ଭିତରେ ଅନ୍ତରରେ ସାକ୍ଷୀ ସ୍ୱରୂପରେ ଅଛନ୍ତି। ଜଗତର ସକଳ କର୍ମର ସାକ୍ଷୀ ସାକ୍ଷୀ ଗୋପାଳଙ୍କୁ ଆସନ୍ତୁ ଦର୍ଶନ କରିବା, ତାଙ୍କ ତତ୍ତ୍ୱ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନା, ଜୟ ଜୟ ଜଗନ୍ନା, ଜୟ ଜୟ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତ ତୁମ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣୀ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ, ଆପଣମାନେ ଦର୍ଶନାର୍ଥୀ, ଆମେମାନେ ଦର୍ଶନାର୍ଥୀ, ବେଢ଼ା ପରିକ୍ରମାରେ ବୁଲୁଛେ, ବେଢ଼ାରେ ବିରାଜମାନ କରିଥିବା ଶ୍ରୀମନ୍ଦିରରେ କୁର୍ମ ବେଢ଼ା ଭିତରେ ବିରାଜମାନ କରିଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲେ ତ, ଆଶୀର୍ବାଦ ନେଲେ ତ କାଳିଆ ଶାନ୍ତ ନିକଟକୁ ଯିବା ନା କେମିତି ଯିବା। ତେଣୁ ଆମେ ସମସ୍ତଙ୍କୁ ଦର୍ଶନ କରି ଆମେ ଉପସ୍ଥିତ ହୋଇଛେ ସାକ୍ଷୀ ଗୋପାଳ ମନ୍ଦିରରେ। ସାକ୍ଷୀ ଯୁକ୍ତ ଗୋପାଳ, ସାକ୍ଷୀ ଗୋପାଳ ସେ ହେଉଛନ୍ତି ସେ ପବିତ୍ର ସାକ୍ଷୀ। ଏହି ପବିତ୍ର ମନ୍ଦିର ଯେତେବେଳେ କାଞ୍ଚି ବିଜୟ ଅଭିଯାନରୁ ରାଜା ପ୍ରଥମ ଯୁଦ୍ଧରେ ଯେତେବେଳେ ପରାସ୍ତ ହୋଇଥିଲେ, ଦ୍ୱିତୀୟ ଯୁଦ୍ଧରେ ଯେଉଁ ସର୍ତ୍ତ ହୋଇଥିଲା, ଯେଉଁ ଚୁକ୍ତି ହୋଇଥିଲା, ସେ ଚୁକ୍ତି ମୁତାବକ କାଞ୍ଚିରୁ ଆସିଥିବା ଏହି ପବିତ୍ର ଗୋପାଳ ମୂର୍ତ୍ତି, ଏହି ମୂର୍ତ୍ତି ଏହାରଙ୍କର ମୁଖ୍ୟ ମୂର୍ତ୍ତି ଯେଉଁ ଆସ୍ଥାନ, ଏ ମୁଖ୍ୟ ମୂର୍ତ୍ତି
କାଞ୍ଚିରି ଅଭିଯାନରୁ ହିଁ ଜୟଯୁକ୍ତ ହୋଇ ଏହି ପବିତ୍ର ଗୋପୀନାଥଙ୍କର ମୂର୍ତ୍ତି ଏ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ସେହି ବିଗ୍ରହ ଆସି ପ୍ରଥମେ ଶ୍ରୀମନ୍ଦିରର ପଛଭାଗରେ ଯେଉଁଠାରେ ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ଅଛି ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ସେହି ବେଢ଼ା ମଧ୍ୟରେ ଗୋପୀନାଥଙ୍କୁ ସ୍ଥାପନ କରାଯାଇଥିଲା। ଗୋପୀନାଥ ଉକ୍ତ ସ୍ଥାନରେ ସ୍ଥାପିତ ହୋଇ ଉପାସିତ ହେଉଥିଲେ। କିନ୍ତୁ ଗୋପୀନାଥଙ୍କର ଲୀଳା ବଡ଼ ବିଚିତ୍ର, ସିଏ ତ ବସି ଉପାସିତ ହେଉଛନ୍ତି। ଶ୍ରୀମନ୍ଦିରରେ ଏକ ଅଘଟଣ ଘଟିଲା, ବାରମ୍ବାର ଏପରି ଅଘଟଣ ଘଟିଲା। ସିଏ ବସିବା ପରଠୁ କାଞ୍ଚି ଅଭିଯାନର ପରେ ଯେତେବେଳେ ଗୋପୀନାଥ ଆସିଲେ ଏଠାରେ ବିରାଜମାନ କଲେ ଏବଂ ବିରାଜମାନ କରିବା ପରେ ରାଜା ତାଙ୍କ ପାଇଁ ମଧ୍ୟ ଖଞ୍ଜା ସୃଷ୍ଟି କଲେ, ଭୋଗ ରାଗ ନୈବେଦ୍ୟ ସୃଷ୍ଟି କଲେ, ତାଙ୍କୁ ଆସ୍ଥାନ ଦେଲେ, ମନ୍ଦିରର ପଛଭାଗରେ ସିଏ ରହିଲେ। କିନ୍ତୁ ଗୋଟିଏ ଅଘଟଣ ଘଟିଲା, କ'ଣ? ଯେତେବେଳେ ବାହାର ଦେଉଳିର ଯେଉଁ ରୋଷଘର ଅଛି, ଜଗନ୍ନାଥଙ୍କର ତ ରୋଷଘର ଅଛି, ଯାହା ଭିତରେ ମହାପ୍ରଭୁଙ୍କର ଛପର ଭୋଗ ପ୍ରସ୍ତୁତି ହୁଏ, ଏବଂ କିନ୍ତୁ ବାହାର ଦେଉଳି ଲକ୍ଷ୍ମୀଙ୍କର ଯେପରି ସ୍ୱତନ୍ତ୍ର ରୋଷଘର, ସୂର୍ଯ୍ୟଙ୍କର ଯେପରି ସ୍ୱତନ୍ତ୍ର ରୋଷଘର, ବାହାରି ଦେଉଳିମାନଙ୍କର ଯେପରି ସ୍ୱତନ୍ତ୍ର ଭାବରେ ରୋଷଘର ଅଛନ୍ତି, ସେ ରୋଷଘରୁ ପ୍ରସାଦ ପ୍ରସ୍ତୁତ ହୋଇ ବାହାର ଦେଉଳିକି ଯାଇଥାଏ। ବିଭିନ୍ନ ଦେବ, କାହା ପାଇଁ କାକରା, କାହା ପାଇଁ ନଡ଼ୁ, କାହା ପାଇଁ ମନୋହର, କାହା ପାଇଁ ମହନଭୋଗ, କାହା ପାଇଁ ଆରିସା, ତ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଇଁ ବିଭିନ୍ନ ଭୋଗ ବାହାରି ଦେଉଳରୁ ତିଆରି ହୋଇ ମନ୍ଦିର ଭିତରେ ତା ଯେତେବେଳେ ଯାଏ, ଯେତେବେଳେ ତାଙ୍କୁ ନେଇକରି ଭୋଗକର୍ତ୍ତା ଯାଆନ୍ତି, ଏ ଯେଉଁ ସାକ୍ଷୀଗୋପାଳ ଯେଉଁ କାଞ୍ଚି ଅଭିଯାନରୁ ସାକ୍ଷୀଗୋପାଳ ଆସିଥିଲେ, ସେ ସାକ୍ଷୀଗୋପାଳ ସେଠି ବସିଛନ୍ତି। ସେ ସାକ୍ଷୀଗୋପାଳ ସେ ଅମୁଣିଆ ସେ ଭୋଗ ନେବାବେଳେ ତାଙ୍କ ମୁଣ୍ଡରୁ ଭୋଗ ନେଇକରି ଖାଇଦିଅନ୍ତି। ତ ବାରମ୍ବାର ଯେତେବେଳେ ଦେଖିଲା ଭୋଗ ଆସୁଛି ରୋଷଘରୁ, କିନ୍ତୁ ଭୋଗ ତାଡ଼ର ନାହିଁ, ଆଶ୍ଚର୍ଯ୍ୟ ହେଲେ। ରାଜା ମଧ୍ୟ ବିଗିଡ଼ିଲେ, ରାଜଗୁରୁ ମଧ୍ୟ ବିଗିଡ଼ିଲେ। ସମସ୍ତେ ଦେଖିଲା ବେଳକୁ ଏଇ ଗୋପେଶ୍ୱର, ଏଇ ଯେଉଁ ସାକ୍ଷୀ ଗୋପାଳ, ଗୋପାଳ ବର ନଟକଟିଆ ଚୌରାଣାମ ଅଗ୍ରଗଣ୍ୟମ, ତେଣୁ ସିଏ ଇଏ ବାଟ ବାହାରି ଦେଉଳର ଭୋଗ ଗଲାବେଳୁ ସବୁ ଖାଇଦେଲେ ଦେଲେ। ଏପରି ଯେତେବେଳେ ଅଘଟଣ ଘଟିଲା, ଏପରି ସବୁ ଲୀଳା ସିଏ କଲେ, ତତ୍ପରେ ରାମଦାସଙ୍କର ସାଧୁ ବ୍ରହ୍ମଚାରୀଙ୍କର ତତ୍ତ୍ୱାବଧାନରେ ମହାରାଷ୍ଟ୍ର ଶାସକମାନଙ୍କର ସମୟରେ ଏହି ବିଗ୍ରହଙ୍କୁ, କାଞ୍ଚିରୁ ଆସିଥିବା ଗୋପାଳ ବିଗ୍ରହଙ୍କୁ, ସାକ୍ଷୀଗୋପାଳ ଅର୍ଥାତ୍ ସତ୍ୟବାଦୀ ବନବିଦ୍ୟା ବନର ଯେଉଁ ବନଭାଗ ଅଛି, ଯେଉଁ ସାକ୍ଷୀଗୋପାଳର, ତାଙ୍କୁ ନେଇ ଯେଉଁଠାରେ ଅଧୁନା ସାକ୍ଷୀଗୋପାଳରେ ମନ୍ଦିର ରହିଛନ୍ତି, ସେଇ ବିଗ୍ରହ ଶ୍ରୀମନ୍ଦିରରୁ ନେଇ ସେଠାରେ ସ୍ଥାପନ କଲେ। ଏବଂ ତାଙ୍କର ବିଗ୍ରହର ପରିକଳ୍ପନା ନିମନ୍ତେ ଏବଂ ପୀଠର ସେ ଆସ୍ଥାନର ସୁରକ୍ଷା ନିମନ୍ତେ ଗୋପେଶ୍ୱରଙ୍କର ମୂର୍ତ୍ତି ଅର୍ଥାତ୍ ସାକ୍ଷୀଗୋପାଳଙ୍କର କମନୀୟ ମୁଗୁନି ପ୍ରସ୍ତରରେ ନିର୍ମିତ ଅତ୍ୟନ୍ତ କମନୀୟ ସେ ମୂର୍ତ୍ତି ବିଗ୍ରହଙ୍କୁ ଦେଖିଲେ ଆପଣ ଜାଣିପାରିବେ କ'ଣ ସେ ବିଗ୍ରହଙ୍କର ଲକ୍ଷଣ ରହିଛି। ଏବଂ ସେ ବିଗ୍ରହଙ୍କୁ ସେଠାରେ ସ୍ଥାପନ କରାଗଲା ଏବଂ ତାଙ୍କ ପାର୍ଶ୍ୱରେ ସୁବର୍ଣ୍ଣ କନକମୟୀ ମା' ରାସ ରାସେଶ୍ୱରୀ ଭଗବତୀ ରାଧାରାଣୀ ବିରାଜମାନ କରିଛନ୍ତି। ତାହା ପଟଜୋଷୀ ମହାପାତ୍ରେ, ଯିଏକି ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବାୟକ, ତାଙ୍କର ତତ୍ତ୍ୱାବଧାନରେ ସାକ୍ଷୀଗୋପାଳ ମନ୍ଦିରରେ ପୂଜା ଉପାସନା ହୁଏ ଏବଂ ଅଳା ନବମୀ ଦିନ ମାଆଙ୍କର ଯେପରି ସାକ୍ଷୀଗୋପାଳରେ ସେଠାରେ ପାଦ ଦର୍ଶନ ହୁଏ, ମାଆଙ୍କର ଏଠାରେ ପାଦ ଦର୍ଶନ ହୁଏ। ଶ୍ରୀପାଦ ପୀଠେଶ୍ୱରୀଙ୍କୁ ଦର୍ଶନ କରି ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଏହା ଏକ ଐତିହାସିକ କିମ୍ବଦନ୍ତୀ ଅନୁସାରେ ଐତିହାସିକ ଯୁଦ୍ଧରେ ଜୟଯୁକ୍ତ ହୋଇ ରାଜା ଆଣିଥିବା ଶ୍ରୀ ସାକ୍ଷୀଗୋପାଳ ବିଗ୍ରହ ପ୍ରଥମେ ଆସି ଏଇଠି ଥିଲେ, ଏହି ବେଢ଼ା ଭିତରେ ବାହାର ଦେଉଳିରୁ ଭୋଗ ଖାଇଗଲେ, ନାନା ପ୍ରକାର ଲୀଳା କଲେ, ସେବାରେ ନାନା ପ୍ରକାର ଗୋପେଶ୍ୱର ସେ ସାକ୍ଷୀଗୋପାଳ ନାନା ଲୀଳାମୟ ପୁରୁଷ ଲୀଳା କଲା କଣୁ ତାଙ୍କୁ ନେଇ ରାଜା ମହାରାଷ୍ଟ୍ର ଶାସକମାନେ ବ୍ରହ୍ମଚାରୀ ଗଣ ସେଠାରେ ନେଇ ବକୁଳ ବନରେ ସତ୍ୟବାଦୀରେ ମନ୍ଦିର ନିର୍ମାଣ କରି ସାକ୍ଷୀଗୋପାଳଙ୍କୁ ସେଠାରେ ସ୍ଥାପନ କରି ତାଙ୍କର ପୂଜା ଉପାସନା କଲେ। ତେଣୁ ସାକ୍ଷୀଗୋପାଳ ମନ୍ଦିରରେ ଦର୍ଶନ କରି ପ୍ରଣାମ କରି ମୁଣ୍ଡିଆ ମାରି ଭକ୍ତ ଏଠାରେ ନିଜର ଭକ୍ତାର୍ଘ୍ୟ ପ୍ରଦାନ କରି ଆଗକୁ ଗଲେ କାଳିଆ ସାନ୍ତଙ୍କର ଦର୍ଶନ କରିବାର ସୁଯୋଗ ମିଳିପାରେ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରି ସାକ୍ଷୀଗୋପାଳଙ୍କୁ ତ ଭେଟିଲେ। ଏବେ ଆସନ୍ତୁ ଯିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପୀଠରେ, ଯେଉଁ ଅପୂର୍ବ ସଂସ୍କୃତି ଆମକୁ ଅପେକ୍ଷା କରି ରହିଛି,
ସେଇ ଜଗନ୍ନାଥଙ୍କ ସଂସ୍କୃତିର ଗୋଟିଏ ନୂଆ ଉତ୍ସ ସମ୍ପର୍କରେ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆଜି କେଉଁ ନୂଆ କଥା ଆମେ ଜାଣିବା? ଆଜି ଆମେ ଜାଣିବା ସୁନାର ଗୌରାଙ୍ଗ ଯେଉଁ ଅଛନ୍ତି, ସୁନାର ଗୌରାଙ୍ଗ ପୀଠ, ସେ ପୀଠ ସମ୍ପର୍କରେ ଜାଣିବା। ଆଜ୍ଞା। ଏ ପୀଠର ଅବସ୍ଥିତି ହେଉଛନ୍ତି ଆମର ଚକ୍ରତୀର୍ଥ ମାର୍ଗରେ ଏ ପୀଠଟି ପଡ଼େ। ଏ ସୁନାର ଗୌରାଙ୍ଗ କହିଦେଲେ ଆମେ ବୁଝୁ, ଏ ଯେଉଁ ଗୌରାଙ୍ଗ ମୂର୍ତ୍ତି, କୃଷ୍ଣଙ୍କର ସେହି ମହନୀୟ କମନୀୟ କାନ୍ତି ଧାରଣ କରିଥିବା ଯେଉଁ ମୂର୍ତ୍ତି, ଏ ସୁବର୍ଣ୍ଣର ନିର୍ମିତ ହୋଇଥିଲେ, ତେଣୁ ଏହାଙ୍କର ନାମ ହେଉଛନ୍ତି ସୁନାର ଗୌରାଙ୍ଗ। ଯେଉଁ ଧ୍ୟାନ ଆମ ମନ୍ତ୍ର ଆମକୁ ସୂଚାଇ ଥାଏ, କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତୁ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସେହି ଶ୍ରୀ ଗୋପାଳଙ୍କର ବିଗ୍ରହ ହେଉଛନ୍ତି ଗୌରାଙ୍ଗ ମୂର୍ତ୍ତି। ଏ ଗୌରାଙ୍ଗ ମୂର୍ତ୍ତିଙ୍କର ବା ସୁନାର ଗୌରାଙ୍ଗଙ୍କ ମୂର୍ତ୍ତିଙ୍କର ଆବିର୍ଭାବ ବିଷୟରେ ଆମେ ଯଦି ଇତିହାସକୁ ଯିବା, ମହାନଦୀ କୂଳରେ, ଦାକ୍ଷିଣାତ୍ୟର ମହାନଦୀ କୂଳରେ ଯେଉଁ ରାୟ ରାମାନୁଜ ଥିଲେ, ତାଙ୍କୁ ପ୍ରଥମେ ଏହି ଗୌରାଙ୍ଗ ମୂର୍ତ୍ତି ସନ୍ଦର୍ଶନ କରି ଦେଇଥିଲେ। ଯେହେତୁ ସେ ରାମାନୁଜ ଥିଲେ ଭଗବାନ ଗୌରାଙ୍ଗଙ୍କର ଅନନ୍ୟ ଉପାସକ, ଏବଂ ସେ କ୍ଷେତ୍ରରୁ ରାୟ ରାମାନୁଜ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ଏ ରାମାନୁଜଙ୍କର ଯିଏ ପଟ୍ଟ ଶିଷ୍ୟ, ତାକୁ ଆମେ କହୁ କିଶୋରାନନ୍ଦଜୀ, ଯାହାଙ୍କର ଅବସ୍ଥିତି ଇତିହାସ କହେ ତାଙ୍କର ଘର ହେଉଛି ମୁର୍ଶିଦାବାଦ। ସେ କିଶୋରାନନ୍ଦଜୀଙ୍କ ଦ୍ୱାରା ଏ ସୁନାର ଗୌରାଙ୍ଗ ମଠଟି ପ୍ରତିଷ୍ଠିତ ଇତିହାସ କହେ। ଏ କିଶୋରାନନ୍ଦଜୀ ଆସି ଏ ସୁନାର ଗୌରାଙ୍ଗ, କିଶୋରାନନ୍ଦଜୀ ଯିଏକି ରାମାନୁଜଙ୍କର ଅନନ୍ୟ ଭକ୍ତ, ସେହି ଭକ୍ତ ପଟ୍ଟ ଶିଷ୍ୟ ଅଟନ୍ତି, ସେହି ପଟ୍ଟ ଶିଷ୍ୟଙ୍କ ଦ୍ୱାରା ଏହି ଯେଉଁ ମହନୀୟ କମନୀୟ କାନ୍ତିଧାରୀ ମୂର୍ତ୍ତିଟି ଏହି କ୍ଷେତ୍ରରେ, ଏହି ପୀଠରେ ସ୍ଥାପିତ ହୋଇଥିଲେ। ବୈଦିକ ବିଧି ଦ୍ୱାରା ସଂସ୍ଥାପିତ ହୋଇଥିଲେ ଏହି କମନୀୟ ମୂର୍ତ୍ତିଟି। ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା, ଯଦ୍ୟପି ଯେଉଁଠି କୃଷ୍ଣ ରହିଥାନ୍ତି ସେ କ୍ଷେତ୍ରରେ ରାଧା ରହିବା ଅନିବାର୍ଯ୍ୟ, କିନ୍ତୁ ଏଠି ଏହି କ୍ଷେତ୍ରରେ ରାଧା ନାହାନ୍ତି, କେବଳ ସେହି ଗୌରାଙ୍ଗ, ସେହି କମନୀୟ କାନ୍ତି, ନମନୀୟ ମୂର୍ତ୍ତି, ନମନୀୟ ଆଭା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି, ପାଖରେ ଅଛନ୍ତି ଲଡ଼ୁ ଗୋପାଳ। ରାଧା ନଥିବା ହେତୁ ଏଠାରେ ଗୋଟିଏ ସାଧାରଣ ଭାବରେ ମନରେ ଶଙ୍କା ଆସେ, ରାଧା କାହିଁକି ନାହାନ୍ତି? କାରଣ ଏ ରାୟ ରାମାନୁଜ ଯଦ୍ୟପି ଦ୍ୱୈତବାଦର ପ୍ରଚଣ୍ଡ ପ୍ରବର୍ତ୍ତକ, ସେ କ'ଣ କରିଥାନ୍ତି, ସେ ଦ୍ୱୈତବାଦକୁ ସମର୍ଥନ କରିଥାନ୍ତି, କିନ୍ତୁ ସିଏ ଦ୍ୱୈତବାଦର ପ୍ରବର୍ତ୍ତକ କୃଷ୍ଣଙ୍କଠାରେ କରିଛନ୍ତି, ଯାହା କୁହାଗଲା ସେ କୃଷ୍ଣ ସର୍ବମେତତ୍ କୃଷ୍ଣମ୍ ଜଗତ୍, ସେ କୃଷ୍ଣଙ୍କଠାରେ ସମ୍ପୂର୍ଣ୍ଣ ଜଗତକୁ ଆରୋପ କରି ସେ କୃଷ୍ଣ ହିଁ ଚିଦାନନ୍ଦମୟ, ସେ କୃଷ୍ଣ ହିଁ ଜଗତର ପରିପ୍ରକାଶ, ଇଏ ଯୋଡ଼ିଏ ତତ୍ତ୍ୱକୁ ମହାପ୍ରଭୁ ଗୌରାଙ୍ଗଙ୍କ ନିକଟରେ ସେ ପ୍ରତିଫଳିତ କରିଛନ୍ତି ନିଜର ଭକ୍ତି ଦ୍ୱାରା, ନିଜର ଦର୍ଶନ ଦ୍ୱାରା, ତେଣୁ ସେ ହେଲେ ଦ୍ୱୈତବାଦର ପ୍ରବର୍ତ୍ତକ। ଆଉ ଗୋଟିଏ କଥା ହେଉଛି କ'ଣ, ଏହି ମଠର ଜଗନ୍ନାଥଙ୍କ ସହିତ ମଧ୍ୟ ସିଧାସଳଖ ସମ୍ପର୍କ ରହିଅଛନ୍ତି। ଯଦ୍ୟପି ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଦିନ ଆଉ ବାହୁଡ଼ା ଦିନ ଏ ମଠରୁ ପନ୍ତିଭୋଗ ଯାଇଥାଏ, ମହାପ୍ରଭୁଙ୍କ ଠାରେ ଲାଗି ହୋଇଥାଏ, ଏବଂ ଏହି ଗୌରାଙ୍ଗଙ୍କ ନିକଟରେ ମଧ୍ୟ ତାଙ୍କର ଦୈନନ୍ଦିନ ନୀତି ସାତ ଆଳତୀ ପାଞ୍ଚ ଭୋଗ ଶଙ୍ଖୁଡ଼ି ଭୋଗ ମଧ୍ୟ ପ୍ରତ୍ୟେକ ଦୈନନ୍ଦିନ ଏହି ଗୌରାଙ୍ଗଙ୍କ ନିକଟରେ ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ଅନନ୍ୟ ଭକ୍ତି ଭାବ ନେଇ ଅର୍ପଣ କରିଥାନ୍ତି, ଏବଂ ଏ ଗୌରାଙ୍ଗଙ୍କ ଠାରେ ସାଧାରଣତଃ ବଙ୍ଗୀୟ ଭକ୍ତମାନେ ଆସିଥାନ୍ତି। ଆମେ ସେ ଯଦି ଆମେ ସେ ଅଞ୍ଚଳକୁ ଦେଖିବା, ଗୋଟିଏ ଆଶ୍ରମ ପରି ଲାଗିବ ଆମକୁ, ତା ମଧ୍ୟରେ ଅଗ୍ରକୁ ଗଲେ ଦେଖିବା ଗୋଟିଏ ସୁଶୀଳା ଭବନ ରହିଅଛନ୍ତି, ଯେଉଁ ସୁଶୀଳା ଭବନରେ ମା' ଜଗଦମ୍ବା ଭଦ୍ରା ସୁଭଦ୍ରା ଦେବୀଙ୍କର ଅର୍ଚ୍ଚନା, ସୁଭଦ୍ରା ଦେବୀଙ୍କର ଅର୍ଚ୍ଚା ବିଗ୍ରହ ବା ସୁଭଦ୍ରା ଦେବୀଙ୍କର ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ ବିଗ୍ରହ ସେଠାରେ ପୂଜିତ ହେଉଛନ୍ତି। ଆଉ ଟିକେ ଆଗକୁ ଗଲେ ଦେଖିବା ନଦିଆ ନବଦ୍ୱୀପରୁ ଯେଉଁ ଗୌରାଙ୍ଗ ଆସିଛନ୍ତି, ତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ସେହି କ୍ଷେତ୍ରରେ, ସେହି ପୀଠରେ ପୂଜିତ ଅଟନ୍ତି। ଏଭଳି ଭାବରେ ଏକ ଗୁରୁକୁଳ ଆଶ୍ରମର ପରିବେଶକୁ ନେଇ ଗୌରାଙ୍ଗ ମହାପ୍ରଭୁ ସେ କ୍ଷେତ୍ରକୁ କେବଳ ରୁଦ୍ଧିମନ୍ତ କରୁଛନ୍ତି ତା ନୁହଁ, ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ରକୁ ରୁଦ୍ଧିମନ୍ତ ପୁଷ୍ପିତ ପଲ୍ଲବିତ କରୁଛନ୍ତି। ଏହା ହିଁ ହେଉଛି ଏ ସୁବର୍ଣ୍ଣମୟ ଗୌରାଙ୍ଗଙ୍କର ମହାତ୍ମ୍ୟ, ଅପୂର୍ବ ଏ ମହାତ୍ମ୍ୟ। ଦର୍ଶନ କଲେ ଜୀବନ ଧନ୍ୟ ହେବ ନିଶ୍ଚୟ। ଆଜି ପାଇଁ ସମୟ ସରିଛି, ଆସନ୍ତୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ଆଉ ପ୍ରେମରେ କହିବା ଜୟ ଜଗନ୍ନାଥ।